ଉଦୟ ବାବୁଙ୍କର ବଦଳି ବନାରସରୁ ମେରଠ ସହରକୁ ହୋଇଯାଇଥିଲା। ସେ ସରକାରୀ ବିଭାଗରେ ଉଚ୍ଚ ପଦବୀରେ କାର୍ଯ୍ୟରତ ଥିଲେ। ମେରଠରେ ରହିବାର ଏବେ ତାଙ୍କର ବ୍ୟବସ୍ଥା ହୋଇପାରିନଥିଲା। ସେମାନେ ଘର ଖୋଜୁଥିଲେ। ସେ ତାଙ୍କ ବଡ଼ ପୁଅ ରାଜୁ, ସୋନି ଆଉ ରାନୀକୁ, ତିନି ଜଣ ପିଲାଙ୍କୁ ତାଙ୍କ ପିଇସୀଙ୍କ ଘରେ ରଖାଇଦେଲେ। ଉଦୟ ଶଙ୍କରଙ୍କ ଭଉଣୀର ଘର ତିନି ମହଲାବାଲା ଥିଲା। ତାଙ୍କ ଘର ପାଖରେ ବାଉଁଶର ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା। ତାଙ୍କ ଘରକୁ ଯିବା ରାସ୍ତାରେ ଗୋଟିଏ ମଶାଣି ମଧ୍ୟ ଥିଲା। ତିନି ଜଣ ପିଲାଙ୍କୁ ବାପା ସେଠାରେ ଛାଡ଼ି ନିଜ ଅଫିସ ଚାଲିଯାଉଥିଲେ। ପିଲାମାନଙ୍କର ଆଡ଼ମିସନ ବି ହୋଇଯାଇଥିଲା ଆଉ ପିଲାମାନେ କଲେଜ ଯିବା ମଧ୍ୟ ଆରମ୍ଭ କରିଦେଇଥିଲେ। ଯାହା ଘରେ ପିଲାମାନେ ରହିଥିଲେ ତାଙ୍କର ମଧ୍ୟ ଦୁଇଟି ଛୁଆ ଥିଲେ, ଯାହାଙ୍କ ନାଁ ଥିଲା ଶଶି ଆଉ କିରଣ। ସେ ଦୁଇ ଜଣ ବହୁତ ମଜା କରୁଥିଲେ ଆଉ ସଦା ସର୍ବଦା ସମସ୍ତଙ୍କୁ ହସାଉଥିଲେ। ସୋନି ବଡ଼ ଥିଲା ଆଉ ରାନୀ ଛୋଟ ଥିଲା, ଆଉ ସବୁଠୁ ବଡ଼ ଥିଲା ରାଜୁ। ରାଜୁ ବି ବହୁତ ହସମୁଖ ଥିଲା। ଏକଦା ସମସ୍ତେ ବସି ବହୁତ ହସ ମଜା କରୁଥିଲେ। ଠିକ୍ ସେତିକି ବେଳେ ଶଶି ଆଉ କିରଣ କହିଲେ, ସୋନି ତୁ ଜାଣିଛୁ ଏ ଯୋଉ ପଛରେ ବାଉଁଶ ଜଙ୍ଗଲ ଅଛି ନା, ସେଠି ଦୁଇ ଜଣ ଡାହାଣି ରହୁଛନ୍ତି। ରାନୀ ଆଉ ସୋନି ଡରିଗଲେ। ସେମାନେ କହିଲେ, ତମେ କଣ କେବେ ଦେଖିଛ କି? ତାପରେ ସେ କହିଲା, ହଁ ଦେଖିଛୁ। ତାପରେ ସୋନି ପଚାରିଲା, ତମେ କେବେ ଦେଖିଲ? ତାପରେ ଶଶି କହିଲା, ମୁଁ ଯେତେବେଳେ ଥରେ ଛାତ ଉପରକୁ ଯାଇଥିଲି ସେତେବେଳେ ମୁଁ ଦେଖିଲି ଦୁଇ ଜଣ ଡାହାଣି ବାଉଁଶ ବଣ ଭିତରୁ ବାହାରି ମଶାଣି ଆଡ଼କୁ ଗଲେ। ସୋନି ଆଉ ରାନୀଙ୍କର ତ ଡର ଯୋଗୁଁ ହାଲତ ଖରାପ ହେଇଗଲା। ସୋନି ଆଉ ରାନୀ ବହୁତ ଡରିଗଲେ। ସେଇ ଘରେ ରୋଷେଇ ଘରଟି କିଛି ଦୂରରେ ଥିଲା। ଯେତେବେଳେ ଖାଇବା ଖାଇବାର ଥାଏ ସେତେବେଳେ ଦୁଇ ଜଣ ଭଉଣୀ ପରସ୍ପରର ହାତ ଧରି ହନୁମାନ ଚାଳିଶା ପଢ଼ି ଦୌଡ଼ି ଦୌଡ଼ି ରୋଷେଇ ଘରକୁ ଚାଲିଯାଆନ୍ତି। ଶଶି, କିରଣ ଆଉ ତିନି ଜଣ ଭାଇ ଭଉଣୀ ମିଶି ସେ ଡାହାଣୀଙ୍କ ବିଷୟରେ ଅନେକ କଥା ହୁଅନ୍ତି, କେବେ କେବେ ଡରି ବି ଯାଆନ୍ତି। ଥରେ ରାଜୁ ଭାଇ ସୋନି ଆଉ ରାନୀଙ୍କୁ କହିଲେ, ଚାଲ ଆଜି ଛାତ ଉପରକୁ ଯିବା ଆଉ ଦେଖିବା କେଉଁଠୁ ସେ ଡାହାଣୀମାନେ ସବୁ ଆସୁଛନ୍ତି। ଯେତେବେଳେ ରାତି ବାରଟା ହୋଇଗଲା ସେତେବେଳେ ତିନି ଜଣ ଭାଇ ଭଉଣୀ ଛାତ ଉପରେ ଥିଲେ। ସୋନି ଆଉ ରାନୀ ବହୁତ ଡରି ଯାଇଥିଲେ। ଗ୍ରୀଷ୍ମ ଋତୁ ଥାଏ, ଥଣ୍ଡା ଥଣ୍ଡା ପବନ ବହୁଥାଏ। ସେମାନେ ତିନି ଜଣ ଛାତ ଉପରେ ଠିଆ ହୋଇଥାନ୍ତି ଆଉ ତାଙ୍କ ଧ୍ୟାନ ସେ ମଶାଣି ଆଡ଼େ ଥିଲା। ଠିକ୍ ସେତିକି ବେଳେ ସେମାନେ ଦେଖିଲେ ସେଇ ମଶାଣିରୁ ଦୁଇଟି ଲୋକ ବାହାରିଲେ ଆଉ ସେମାନେ ଯାଇ ସିଧା ସେ ବାଉଁଶ ଜଙ୍ଗଲରେ ପଶିଗଲେ। ଠିକ୍ ସେତେବେଳେ ସେମାନେ ଅନୁଭବ କଲେ ଯେପରି ତାଙ୍କ କାନ୍ଧ ଉପରେ କିଏ ହାତ ରଖିଛି। ଡରି ଯାଇ ସେମାନେ ସମସ୍ତେ ଚିତ୍କାର କରିଉଠିଲେ। ପଛକୁ ବୁଲି ଦେଖନ୍ତି ତ ଶଶି ଆଉ କିରଣ ଠିଆ ହୋଇଥାନ୍ତି। ସେ କହିଲେ, ତମେ ସମସ୍ତେ ଏଠି କ'ଣ କରୁଛ? ତାପରେ ରାଜୁ କହିଲା, ରାଜୁ କହିଲା କି ସେମାନେ ଏବେ ସାଙ୍ଗେ ସାଙ୍ଗେ ଦୁଇଟି ଲୋକ ସେ ମଶାଣି ଭିତରୁ ବାହାରି ଆସିବାର ଦେଖିଲେ ଆଉ ସେଇ ବାଉଁଶ ଜଙ୍ଗଲରେ ଯାଇ ରହିବାର ଦେଖିଲେ। ଶଶି ଆଉ କିରଣ ଯିଏକି ଅନ୍ୟମାନଙ୍କୁ ଡରାଉଥିଲେ ଏଥର ସେମାନେ ମଧ୍ୟ ଡରି ଯାଇଥିଲେ। ସେମାନେ ଛାତ ଉପରୁ ଜଲ୍ଦି ଜଲ୍ଦି ତଳକୁ ଯିବାକୁ ଜିଦି କରିବାକୁ ଲାଗିଲେ। କିନ୍ତୁ ସେଇ ତିନି ଭାଇ ଭଉଣୀଙ୍କ ଭିତରେ ତ ଡାହାଣୀର ପ୍ରକୃତ ରହସ୍ୟ ଜାଣିବାର ଭୂତ ସବାର ଥିଲା। ସେମାନେ କହିଲେ, ନାଇଁ ନାଇଁ, ଆଜି ତ ଏ ଡାହାଣୀର ରହସ୍ୟକୁ ଆମକୁ ବାହାର କରିବାକୁ ହିଁ ପଡ଼ିବ। ସେଇ ତିନି ଜଣ ପାଖାପାଖି ଅଧ ଘଣ୍ଟା ପର୍ଯ୍ୟନ୍ତ ସେଇଠି ଛିଡ଼ା ହୋଇ ରହିଲେ। ଶଶି ଆଉ କିରଣ ତ ଚାଲି ଯାଇଥିଲେ। କିଛି ସମୟ ପରେ ସେମାନେ ଦେଖିଲେ ଦୁଇ ଜଣ ସ୍ତ୍ରୀ ଲୋକ ବାଉଁଶ ବୁଦାରୁ ବାହାରିଲେ ଆଉ ଚାଲି ଚାଲି ରାସ୍ତା ଉପରକୁ ପଳାଇଲେ। ରାଜୁ ଆଉ ଦୁଇ ଭଉଣୀଙ୍କୁ କେଜାଣି କେଉଁଠୁ ଏତେ ସାହସ ଆସିଲା, ସେମାନେ ଚୁପଚାପ ତଳକୁ ଆସି ଘରର କବାଟ ଖୋଲି ରାସ୍ତା ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେହି ସମୟରେ ତ ତାଙ୍କୁ ତିନି ମାତ୍ର ଡର ଲାଗିନଥିଲା। ରାଜୁ କହିଲା, ଆଜି ତ ଆମେ ଏହାର ରହସ୍ୟ ବାହାର କରିକି ହିଁ ରହିବା। ଠିକ୍ ସେତିକି ବେଳେ ସେମାନେ ଦେଖିଲେ ଯେଉଁ ଦୁଇ ଜଣ ସ୍ତ୍ରୀ ଲୋକ ସେ ବାଉଁଶ ବୁଦାରୁ ବାହାରିଥିଲେ ସେମାନେ ସେ ମଶାଣି ଆଗରେ ବସିଥିଲେ। ସୋନି ବହୁତ ଡରି ଯାଇଥିଲା, ତଥାପି ସେ ବହୁତ ସାହସ କରି ସେ ମଶାଣି ଆଡ଼କୁ ଗଲା ଆଉ କହିଲା, ଆପଣମାନେ କିଏ ସେ? ତାପରେ ତାଙ୍କ ଭିତରୁ ଗୋଟିଏ ସ୍ତ୍ରୀ ଲୋକ କହିଲା, ଝିଅ କ'ଣ କହିବି, ମୋ ପୁତୁରାର ମୋଟରସାଇକେଲରେ ଆକ୍ସିଡେଣ୍ଟ ହୋଇଯାଇଥିଲା, କାଲି ହସ୍ପିଟାଲରେ ହିଁ ତାର ମୃତ୍ୟୁ ହୋଇଗଲା। ଆମ ଘରେ ଆଉ କେହି ବି ପୁରୁଷ ନାହାନ୍ତି ଆଉ ଆମର ଭାଇ ଆଉ ଭାଉଜ ବହୁତ ଅସୁସ୍ଥ ଥିଲେ। ଏ ଦୁଃଖଦ ଖବରଟି ସମସ୍ତଙ୍କୁ ଭାଙ୍ଗି ଦେଇଛି। ସେଇ ପୁତୁରାର ପୋଷ୍ଟମର୍ଟମ କରିବାକୁ ଆସିଥିଲୁ,
एठी डेरी हे गला तो से माने पोस्टमार्टम करिबा को मना करि देले आ कहिले कि काले करिबू आमर गां बहुत दूर ए समय रे तो किछि गाड़ी भी देखा जाउनी आ सकाळ हुई आसीबा को पड़िबो आमर त एठी आ केही चिन्ह नहंती तो आमे कुवाडी चिबू सेथि पई आमे राति सारा एठी रहिबो बोली निश्चित करलु तापरे सुनी पचारिला आपण बाउंस जंगल भितर को कोन करिबा को जाईथिले तापरे से कहिले अरे आमे इठी कित्ते बळे बसिछु आमको जिबा बहुत दरकार थिला काहे कि ना इठी पाखा पाखी कोठी भी शौचालय नाही से तीन जन को तांको उपरे बहुत दया आसिला तापरे से माने से दुई जन स्त्री लोकन को नै निजो घर को आसी गले घर को आसीबा परे से ए समस्त कथा आंटी को कहिले तापरे आंटी तांको डाकिले आ खाइबा को मध्य देले रातिरे विश्राम करिया पई स्थान मध्य देई देले तापरे शशि आउ किरण जे ठिया हेथिले से माने सोनी आउ रानी कर पिठी को थपुड़ेले आ कहिले सतरे तमे तीनी भाई भणी ना बहुत बहादुर थरे आमे एयाही देखिथिलु कि जणे स्त्री लोक मसाणी भितर बाहरी बाउंस जंगल भितर को गला ता परठा मुकु लागुथिला कि निश्चित को गोटे डाहाणी हेथिबो तबे माने आज सेया करिकि देखैलो कि जो साहस आमे आज पर्यंत केबे भी करिनु आमे तो केबे मसाणी उपरे आखी उठैकि देखिनु आज ठारु आमे केबे भी डरिबुनी।